ଏସିଆନ୍ ଗେମ୍ ମେନ୍ କ୍ରିକେଟରେ ପ୍ରଥମ ଥର ପାଇଁ ପ୍ରବେଶ କରିଛି ଭାରତୀୟ ଦଳ। ଭାରତୀୟ ଦଳରେ ବହୁ ଯୁବ ପ୍ରତିଭାମାନେ ସ୍ଥାନ ପାଇଥିବା ବେଳେ ଋତୁରାଜ ଗାଇକୱାଡ଼ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଅକ୍ଟୋବର 3 ତାରିଖ ସକାଳ 6:30ରେ ଭାରତ ନେପାଳ ବିପକ୍ଷରେ ଖେଳିବ ତା'ର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍। ତେବେ ଭାରତୀୟ ଯୁବ ଖେଳାଳିମାନେ ଜିତିପାରିବେ କି ଏହି ମ୍ୟାଚ୍, ନା ନେପାଳଠୁ ପରାଜୟ ସ୍ୱୀକାର କରିବେ? ଭାରତୀୟ ଯୁବବାହିନୀ ଦକ୍ଷତାକୁ ଦେଖିଲେ ମନେହୁଏ ବିଶ୍ୱର ଶ୍ରେଷ୍ଠ ଦଳକୁ ମଧ୍ୟ ଚକମା ଦେଇପାରିବ। ସେପଟେ ନେପାଳ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ଟିମ୍ରେ ଅଛନ୍ତି ଅନେକ ପ୍ରତିଭାବାନ ଖେଳାଳି, ଯିଏକି ମ୍ୟାଚ୍କୁ ଏପଟ ସେପଟ କରିବାରେ ଦମ୍ ରଖନ୍ତି। ଭାରତ ପକ୍ଷରୁ ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା ବ୍ୟାଟିଂ ଭାର ସମ୍ଭାଳୁଥିବା ବେଳେ ବୋଲିଂ ବିଭାଗରେ ଅର୍ଶଦୀପ ସିଂ, ମୁକେଶ କୁମାର ଓ ଆଭେଶ ଖାନ ଦାୟିତ୍ୱ ନେବେ। ତେବେ ଦେଖାଯାଉ କିଏ ଜିତିବ ଆଜିର ମ୍ୟାଚ୍, କିଏ ବିଜୟୀ ହେବ ପ୍ରଥମ କ୍ୱାର୍ଟର ଫାଇନାଲ।